ଦେଖନ୍ତୁ, ଇଏ ହେଉଛି ମୋର ମାଛ ତରକାରୀ। ମାଛରେ ପ୍ରାୟତଃ ବେସର କରନ୍ତି, କିନ୍ତୁ ମୁଁ ମାଛ ତରକାରୀ ବନେଇଲି। ତ ମୁଁ ପ୍ରଥମେ ମାଛକୁ ମ୍ୟାରିନେଟ୍ କରି ରଖିଲି। ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ପକାଇକି ମୁଁ କିଛି ସମୟ ପାଇଁ ମୁଁ ଫ୍ରିଜ୍ ଭିତରେ ରଖିଲି। ତାପରେ ଏହାକୁ ମୁଁ ଫ୍ରାଏ କଲି, ଛାଣିଲି, ତାୱାରେ ଛାଣିଦେଲି। ତାୱାରେ ଛାଣିଲା ପରେ ମୁଁ ଏହାକୁ ତରକାରୀ ବନେଇଲି। ଯେଉଁ ତରକାରୀ ଝୋଳରେ ଯେଉଁ ପଡ଼ିଛି, ଏଇଥିରେ ପିଆଜ ବଟା, ଅଦା ରସୁଣ ବଟା, ଟମାଟୋ ବଟା, ଏମିତି ମୁଁ ପୁରା ଗ୍ରାଇଣ୍ଡ କଲି। ଗ୍ରାଇଣ୍ଡ କଲିକି ମୁଁ ସେଇଟାକୁ ସେପାରେଟ୍ ରଖିକି ପୁଣି ଶୁଖିଲା ଏ ସରି ଶୁଖିଲା ମସଲା ବି ପଡ଼ିଛି। ଏଇଥିରେ ପଡ଼ିଛି ଅଳେଇଚ, ଗୋଲମରିଚ, ପାନମଧୁରୀ, ଜିରା, ସୋରିଷ, ଡାଲଚିନି, ଏସବୁ ଜିନିଷ ଶୁଖିଲା ମରିଚରେ ପଡ଼ିଛି। ମୁଁ ଏହାକୁ ପ୍ରଥମେ ଅଳ୍ପ ଟିକେ ତାର ଇଏ ପକେଇଲି, ଚିନି ଟିକେ ପକେଇଲି। ସେ ଚିନି ଟିକେ ମେଲ୍ଟ ହେଲା ପରେ, ତାର କଲର୍ ଆସିବା ପାଇଁ ମୁଁ ଚିନି ପକେଇଲି। ଚିନି ଟିକେ ମେଲ୍ଟ ହେଲା ପରେ ମୁଁ ସେଇଥିରେ ଗୋଟା ମସଲା ପକେଇଲି। ଗୋଟା ମସଲା ପକେଇଲା ପରେ ତାକୁ ମ୍ୟାରିନେଟ୍ କଲି, ସରି, ତାକୁ ଇଏ ସବୁ ମସଲା ଗୁଡ଼ାକ ସବୁ ଇଏ କଲି। ମସଲା ଗୁଡ଼ାକ ସବୁ ଯାକ ମୁଁ ତାର ତେଲରେ ପ୍ରଥମେ ଇଏ କଲି। ତାପରେ ମୁଁ ଏଇଟାକୁ ଗରମ ପାଣିରେ ମୁଁ ପକେଇଲି। ଗରମ ପାଣି ମୁଁ ପକେଇଲି ତରକାରୀରେ। ମସଲା ସବୁ ଇଏ ହେଇଗଲା ପରେ, ସବୁ ମସଲା ସବୁ ସିଝିଲା ପରେ, ମସଲା ସିଝିଲା ପରେ ମୁଁ ଏହାକୁ ଗରମ ପାଣି ଟିକେ ଢାଳିଲି। ଗରମ ପାଣି ଢାଳିଲା ପରେ ମୁଁ ସେ ପାଣି ଫୁଟିଲା ପରେ ଏଟାକୁ ମୁଁ ମାଛକୁ ପକେଇଲି। ମାଛ ପକେଇଲା ପରେ ଏଇଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଛି। ତାପରେ ଏଇଟା ମୁଁ ଲାଷ୍ଟରେ କସ୍ତୁରୀ ମେଥି, ଧନିଆ ପତ୍ର କଞ୍ଚା, ଧନିଆ ପତ୍ର କଞ୍ଚା ପକେଇଲି। ତାପରେ ମୁଁ ଲାଷ୍ଟରେ ଅଳ୍ପ ଟିକେ ଫିସ୍ କରି ମସଲା ବୋଲିକି, ଫିସ୍ ମସଲା ବୋଲି ମୁଁ ସେଇଟା ଢାଳିଦେଲି। ତାପରେ ମୋର ହେଇଗଲା ମୋର ମାଛ ତରକାରୀ।